ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଘର ଏଭଳି ଅଭାବନୀୟ ଘଟଣା ଘଟିଛି କଟକର ଚଣ୍ଡିଛକ ଅଞ୍ଚଳରେ। ବୁଧବାର ବିଳମ୍ବିତ ରାତିରେ ଗୋଟିଏ ଘରର ତୃତୀୟ ମହଲାରେ ନିଆଁ ଲାଗିଯାଇଥିଲା। ସୂଚନା ମୁତାବକ ସେଠାରେ ଦୁଇ ପରିବାର ରହୁଥିବା ବେଳେ କିନ୍ତୁ ଅଗ୍ନିକାଣ୍ଡ ସମୟରେ ଦୁଇଟି ପରିବାର ଅନୁପସ୍ଥିତ ଥିଲେ। ନିଆଁ ଲାଗିଥିବା ଘର ନିକଟରେ ଏକ ଔଷଧ ଗୋଦାମ ଓ ଘରୋଇ ଛାତ୍ରୀ ନିବାସ ରହିଥିଲା। ହେଲେ ନିଆଁ କେଉଁଆଡ଼େ ବ୍ୟାପି ନଥିବା ଜଣାପଡ଼ିଛି। ନିଆଁ ଲାଗିବା ପରେ ଧୂଆଁ ଛାତ୍ରୀ ନିବାସ ଆଡ଼କୁ ଯାଇଥିଲା, ଫଳରେ ଛାତ୍ରୀମାନେ ଏହାକୁ ଦେଖି ଭୟଭୀତ ହେବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫାର୍ଷ୍ଟ ଫ୍ଲୋର୍ର ଦୁଇଟା ରେସିଡେନ୍ସିଆଲ ବିଲ୍ଡିଂ ଥିଲା, ଯେଉଁଠି ଫ୍ୟାମିଲି ଦୁଇଟା ଫ୍ୟାମିଲି ରହୁଥିଲେ। ତା ଭିତରେ ବି ତାଙ୍କର ସବୁ ଆସବାବପତ୍ର ଜିନିଷ ଥିଲା, ଗ୍ୟାସ୍ ସିଲିଣ୍ଡର ଦୁଇଟା ଥିଲା। ସେଇଟା ସଙ୍ଗେ ସଙ୍ଗେ ଆମେ ନିଆଁକୁ କଣ୍ଟ୍ରୋଲ କରିଥିଲୁ। ପାଖରେ ଲେଡ଼ିଜ୍ ହଷ୍ଟେଲ ଥିଲା, ବ୍ୟାଙ୍କ ଥିଲା, ନିଆଁ କୌଣସି ଆଡ଼େ ବ୍ୟାପି ନାହିଁ। ଆମେ ସଙ୍ଗେ ସଙ୍ଗେ ନିଆଁକୁ କଣ୍ଟ୍ରୋଲ କରିଦେଇଛୁ, କୌଣସି ଜୀବନର କିଛି କ୍ଷୟକ୍ଷତି ହେଇନି କି କିଛି ଅସୁବିଧା ହୋଇନାହିଁ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ, ହେଲେ ସର୍ଟ ସର୍କିଟ୍ରୁ ଏହା ହୋଇଥିବା ଅନୁମାନ କରାଯାଉଛି। ତେବେ ନିଆଁ ଲାଗିଥିବା ଦେଖି ହଷ୍ଟେଲ ୱାର୍ଡେନ୍ ସଙ୍ଗେ ସଙ୍ଗେ ସମସ୍ତ ପିଲାଙ୍କୁ ଧରି ବାହାରକୁ ପଳାଇ ଆସିଥିଲେ। ସମସ୍ତେ ସୁରକ୍ଷିତ ଥିବା ସେ କହିଛନ୍ତି। ଖାଇବାକୁ ମୁଁ ଦେଉଥିଲି ଛୁଆଙ୍କୁ, ହଠାତ୍ ଦେଖିଲି ଏପଟରୁ ନିଆଁଟା ବାହାରିଲା। ଆମେ ଜୋରରେ ମୁଁ ଚିଲେଇଲି, ମୁଁ ସବୁ ଛୁଆଙ୍କୁ ମୁଁ ନେଇକି ଆମେ ପଳାଇ ଆସିଲୁ ତଳକୁ। ଆମକୁ ନିଆଁ ଲାଗିଯାଇଛି, ତାପରେ ଦମକଳ ଫୋନ୍ କଲି, ଆସିଲି, ସବୁ ଏଇ ଜିନିଷ ହେଇଛି। ଅଗ୍ନିକାଣ୍ଡରେ ସମସ୍ତେ ସୁରକ୍ଷିତ ଥିବା ବେଳେ ଘରେ ଥିବା ସମସ୍ତ ଆବାସପତ୍ର ଜଳି ପୋଡ଼ିଯାଇଛି। ନିଆଁ ଲାଗିଥିବା ଘରେ ଗ୍ୟାସ୍ ସିଲିଣ୍ଡର ଥିଲା, ହେଲେ ନିଆଁ ଆୟତ ହେବା ଫଳରେ ଗ୍ୟାସ୍ ଟାଙ୍କି ବିସ୍ଫୋରଣକୁ ରୋକାଯାଇପାରିଲା। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।